ଜିଲ୍ଲାସ୍ତରୀୟ ଯୁବ ଉତ୍ସବ 2023 ଉଦ୍ଯାପିତ। ଗତକାଲି ପୂର୍ବାହ୍ନରେ ଜଗତସିଂହପୁର ଶାରଳା ଦାସ ସଂସ୍କୃତି ଭବନ ପରିସରରେ ନେହୁରୁ ଯୁବକେନ୍ଦ୍ର ସଂଗଠନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ 2023 ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଏହି ଉତ୍ସବକୁ ଉଦ୍ଘାଟନ କରି କହିଲେ ଯେ ପ୍ରତିବର୍ଷ ନେହୁରୁ ଯୁବକେନ୍ଦ୍ର ସଂଗଠନ ପକ୍ଷରୁ ଯୁବ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଯୁବକ ଯୁବତୀମାନଙ୍କ ପାଇଁ ପ୍ରତିଭା ବିକାଶର ଉତ୍ତମ ପ୍ଲାଟଫର୍ମ ଏହି କାର୍ଯ୍ୟକ୍ରମ। ଜିଲ୍ଲାର ଯୁବକ ଯୁବତୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ସୁନାମ ଆଣିବେ ବୋଲି ମତବ୍ୟକ୍ତ କଲେ ଜିଲ୍ଲାପାଳ। ଉକ୍ତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟ ବିଶ୍ୱାଳ ଯୋଗଦେଇ ପ୍ରତିଯୋଗୀମାନଙ୍କର କଳା ପ୍ରଦର୍ଶନକୁ ପ୍ରଶଂସା କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ କହିଲେ ଯେ ଯୁବ ଉତ୍ସବ ମାଧ୍ୟମରେ ଯୁବକ ଯୁବତୀମାନଙ୍କର ଲୁକ୍କାୟିତ ପ୍ରତିଭାର ବିକାଶ ହେବ। ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି କହିଲେ ଯେ ପ୍ରତ୍ୟେକ ଦେଶ ତାର ମାନବ ସମ୍ବଳକୁ ନେଇ ବିକଶିତ ହୁଏ। ଆମ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ନେଇ ଆଗାମୀ ଭବିଷ୍ୟତ ଗଢ଼ିବା। ମାନବ ସମ୍ବଳ ହେଉଛି ବିକଶିତ ସମ୍ବଳ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ଯୋଗଦେଇ କହିଲେ ଯେ ଯୁବ ଉତ୍ସବର ଲକ୍ଷ୍ୟ ହେଉଛି ଯୁବକ ଯୁବତୀମାନଙ୍କ ପ୍ରତିଭାକୁ ପରିପୃଷ୍ଟ କରିବା। ଉକ୍ତ ଉତ୍ସବରେ 15-29 ବର୍ଷ ବୟସର ଯୁବକ ଯୁବତୀମାନଙ୍କ ମଧ୍ୟରେ ପେଣ୍ଟିଂ, କବିତା, ଫଟୋଗ୍ରାଫି, ବକ୍ତୃତା ଓ ନୃତ୍ୟ ଗୀତର ପ୍ରତିଯୋଗିତା କରାଯାଇଥିଲା। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ଯୁବଶକ୍ତି ହେଉଛି ଆଗାମୀ ସମାଜର, ଆଗାମୀ ଦିନର ଦେଶର ଶ୍ରେଷ୍ଠ ସମ୍ପଦ, ଏବଂ ସେହି ଶ୍ରେଷ୍ଠ ସମ୍ପଦ ସୃଷ୍ଟି କରିବା ପାଇଁ, ଆସନ୍ତାକାଲିର ସୁନାଗରିକ ସୃଷ୍ଟି କରିବା ପାଇଁ ଯୁବ ସମାଜର ତାଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଅନ୍ତର୍ନିହିତ କଳା ଅଛି, ଅନ୍ତର୍ନିହିତ ଗୁଣ ଅଛି, ତାକୁ ବିକଶିତ କରିବାର ଆବଶ୍ୟକ ସବୁଠାରୁ ଅଧିକାର। ଆଜି ରାଷ୍ଟ୍ର ସ୍ତରରେ ନେହେରୁ ଯୁବ କେନ୍ଦ୍ର ମୂଲ୍ୟରେ ଏବଂ ଜଗତସିଂହପୁର ଜିଲ୍ଲା ସ୍ତରରେ ଏଇ ଯେଉଁ ପ୍ରତିଯୋଗିତା ଆରମ୍ଭ ହୋଇଛି, ତାଙ୍କର ଅନ୍ତର୍ନିହିତ କଳାର ବିକାଶ ପାଇଁ ଏକ ନିଶ୍ଚିତ ଭାବରେ ଉପାଦେୟ କାର୍ଯ୍ୟକ୍ରମ। ଆଶା କରୁଛୁ, ଜଗତସିଂହପୁର ହେଉଛି ଏକ କଳାର ମାଟି, ଏକ ସଂସ୍କୃତିର ମାଟି। ଏଠି ଖୁବ୍ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଆଗାମୀ ଦିନରେ ଏ ଦେଶର ଭବିଷ୍ୟତ ସମ୍ବଳ, ଭବିଷ୍ୟତ ନାଗରିକ ଏଇମାନଙ୍କ ଭିତରୁ ବାହାରିବେ। ଆଶା କରୁଛୁ ଆଜିର ଯୁବଶକ୍ତି ଆଗାମୀ ଦିନରେ ରାଷ୍ଟ୍ରଶକ୍ତି, ସଫଳ ରାଷ୍ଟ୍ରଶକ୍ତିରେ ପରିଣତ ହେବ ଏବଂ ଏଠୁ ଭଲ ପିଲା ବାହାରନ୍ତୁ, ଭଲ କଳାକାର ବାହାରନ୍ତୁ, ଭଲ ପ୍ରତିଭା ବାହାରନ୍ତୁ। ଇଏ ହେଉଛି ଆର ପ୍ରକୃତ ଉଦ୍ଦେଶ୍ୟ। ଆମର ନେହେରୁ ଯୁବ କେନ୍ଦ୍ର ସଂଗଠନରେ ଯେଉଁ ଆନୁକୂଲ୍ୟରେ ଯେଉଁ ଆଜି ହେଇଛି, ଏଇଠି ସବୁ ନୂତନ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଇଏ ଗୋଟେ ବହୁତ ବଡ଼ ଭଲ ଚିନ୍ତାଧାରା। ଏବଂ ଆଜି ଦେଖନ୍ତୁ, ଆମ ପିଲାମାନେ ବହୁତ ଗୁଣର ପ୍ରତିଭାର ଅଧିକାରୀ ଥିଲେ ମଧ୍ୟ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ଆମେ ତାଙ୍କର ଗୁଣଟାକୁ ଆମେ ଚିହ୍ନିପାରୁନାହୁଁ, ତାଙ୍କୁ ପ୍ରକୃତ ପ୍ଲାଟଫର୍ମ ମିଳିପାରୁନାହିଁ, କେତେବେଳେ ପ୍ରୋତ୍ସାହନ ମିଳିପାରୁନାହିଁ, କେତେବେଳେ ଆମର ସାଂଗଠନିକ ବ୍ୟବସ୍ଥାରେ ଆମେ ମଧ୍ୟ କେଉଁଠି କେଉଁଠି ରହିଯାଉଛୁ। କିନ୍ତୁ ଆଜି ଦେଖନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ମୋତେ ବହୁତ ଖୁସି ଲାଗିଲା ଏଠି ଆସିକରି। ଏଠି ସବୁ କୁନି କୁନି ପିଲାମାନେ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ସେମାନେ ତାଙ୍କର ପାରଦର୍ଶିତା ଏଠି ଦେଖାଇଲେ ଏବଂ ତାଙ୍କୁ ମଧ୍ୟ ପୁରସ୍କାର ସବୁ ଦିଆଗଲା। ଏବଂ ଇଏ ଗୋଟେ ଛୋଟ ଛୋଟ ଜିନିଷ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଥାଏ ଏବଂ ସେମାନଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିଥାଏ। ସେମାନେ ସମସ୍ତେ ଏଇଭଳି ଆଗକୁ ଆସନ୍ତୁ, ମୁଁ ସମସ୍ତଙ୍କ ଏତିକି ମାନେ ତାଙ୍କ ପାଇଁ ମଙ୍ଗଳ ଚିନ୍ତା କରିବି। ସେମାନେ ଆଗକୁ ବହୁତ ପଢ଼ନ୍ତୁ ଏବଂ ଆମ ଦେଶର, ଆମ ଜାତିର ଉନ୍ନତି କରନ୍ତୁ।